ହ୍ୟାଲୋ, ହାଏ, ନମସ୍କାର, welcome to back my YouTube channel. So ଏବେ ମୁଁ ନୂଆ ନୂଆ ବ୍ଲଗ୍ କରୁଛି। ମୁଁ ଯେବେ ଅଷ୍ଟ୍ରେଲିଆ ଆସିଲି, ଏବେଠୁ ମୋର ତ ଆଉ କିଛି କାମ ନାହିଁ, ଖାଲି ରୋଷେଇ କରିବି, ଖାଇବି। ତ ଏବେ ହିଁ ମୁଁ ବ୍ଲଗ୍ କରିବି। ଯୁଆଡ଼େ ବୁଲିଯିବି, ବ୍ଲଗ୍ କରିବି। ଇଣ୍ଡିଆ ଗଲେ ସିନା କାମ କରିବି, ଏଠି ତ ଅଛି ମୁଁ ପୁରା ଫୁଲ୍ଲି ହାଉସ୍ ୱାଇଫ୍। ଏବେ ଏବେ ମୁଁ ସବୁବେଳେ ମିନି ବ୍ଲଗ୍ କରିବି। ମୁଁ କାଲି ଆସି ପହଞ୍ଚିଲି ଅଷ୍ଟ୍ରେଲିଆରେ। କାଲି ମାନେ ଆମର ଏଠି 3:30 ହେଇଥିଲା, ଇଣ୍ଡିଆରେ 1:30, 1:30 ପାଖାପାଖି ହେଇଥିବ। ତ ଆଜି ମୁଁ ରୋଷେଇ କରୁଛି। ଏଠି ତ କେହି ନାହାନ୍ତି, ରୋଷେଇ କଲେ କେହି ନାହାନ୍ତି, ଆମକୁ ରୋଷେଇ କରି ଦେବ କି ବାସନ ବାଲି ବି କେହି ନାହାନ୍ତି। ମୋତେ ସବୁ ନିଜେ କରିବାକୁ ପଡ଼ୁଛି। ମୁଁ ଆଜି ଡାଲମା କରିବି ଆଉ ଏଇଟା ବନ୍ଧାକୋବିକି ଭାଜିବି। ବନ୍ଧାକୋବି ଭାଜିବି ନୁହଁ, ବନ୍ଧାକୋବି ଘାଣ୍ଟ କରିବି ଆଉ ବାଇଗଣକୁ ଭାଜିବି। ବାଇଗଣ ଏଠି ସବୁ ଗୋଟା ଗୋଟା, ଏମିତି ଏମିତି ଗୋଟା ଗୋଟା ସବୁ ବାଇଗଣ ବିକ୍ରି ହେଉଛି। ଆଉ ପରିବା ବି ସବୁ ବନ୍ଧାକୋବି ଫାଳେ, ଗୋଟେ, ଏମିତି ସବୁ ଫାଳେ ଫାଳେ ସବୁ ଏମିତି କରିକି ବିକ୍ରି କରୁଛନ୍ତି। ମୁଁ ଏଠି ଡାଲମାକୁ ସବୁ ସିଝେଇକି ରଖିଛି। ଏଇଟା ଯେଉଁ କୋକୋନଟ୍ ସିଡ୍ସଟା ପକେଇଛି ଆଉ ଏଠି ବନ୍ଧାକୋବିକି ବି ସିଝେଇକି ରଖିଛି। ତ ସେଇଟା କରିବି ମୁଁ। ଆଉ ଏତିକି ହେଇଯିବ, କାହିଁକିନା ଯେତେ ରୋଷେଇ କରିବ ସେତେ ବାସନ ଧୋଇବ, ଏତେ କିଏ କରିବ? ସେ ଦୁଇଟା ତିନିଟା ହିଁ ଯଥେଷ୍ଟ। ଘରେ ମୋ ଶାଶୁ ଘରେ ଯେତେବେଳେ ମୁଁ ଥିଲି, ମୁଁ ସେତେବେଳେ ଖାଲି କହୁଥିଲି, "ଆରେ, ଏଇଟା ହେଲାନି, ଆଉ ଗୋଟେ ରୋଷେଇ କର, ସେ କର।" ମୋର ସେ ରୋଷେଇ ବାଲି ଉପରକୁ ମୁଁ ସବୁବେଳେ ଖୁସି। ଏବେ ନିଜେ କରିବାକୁ ପଡ଼ୁଛି ନା, ତ ଯାହା ଗୋଟେ ଗୋଟେ ହେଇପାରିବ, ଗୋଟିଏ କଡ଼େଇରେ ସବୁ କରିଦିଅ। ତିନିଟା ଚାରିଟା କଡ଼େଇ ଦରକାର ନାହିଁ। ସବୁ ଗୋଟିଏ ଗୋଟିଏ କଡ଼େଇରେ କରିକି ଥୁଅ। ଏଇଠି ମୋର ସବୁ ରୋଷେଇ ବି ହେଇଗଲାଣି। ବାଇଗଣ ଭଜା ରେଡ଼ି ଆଉ ଏଇଟା ବନ୍ଧାକୋବିର ଘାଣ୍ଟଟା ବି ହେଇଯାଇଛି। ଏଇଟା ଡାଲମାଟା, ଖାଲି ମୁଁ ତାକୁ ଟିକେ ଛୁଙ୍କ ମାରିବି। ଡାଲମା ଛୁଙ୍କ ପାଇଁ ମୁଁ ବସେଇଛି ଅଲରେଡ଼ି। ଏଇଟା ଗୋଟେ ଘିଅ ପକେଇଛି ଯେ ଏଇଟା ତାଙ୍କ ଆଡ଼ିଆ ଘିଅ, ଅଷ୍ଟ୍ରେଲିଆନ ଘିଅ ଗୋଟେ କ'ଣ, ମୋତେ କାହିଁ ଭଲ ଲାଗୁନି। ପୁରା ଘିଅଟା ପୁରା ଧଳା ଦେଖାଯାଉଛି। କ'ଣ ହେଇଥିବ? ଆଉ ଏଠି ତ ସବୁ ଫ୍ରୋଜେନ୍ ଜିନିଷ, ଯାହା ଖାଇବ ସବୁ। ଲଙ୍କା ଗୁଡ଼ାକୁ ଦେଖୁନ, ଫ୍ରୋଜେନ୍ ଜିନିଷ ସବୁ, ପ୍ୟାକେଟ୍ ଖାଇବା, ସବୁ ଜିନିଷ ପ୍ୟାକେଟ୍। ଯାହା ସବୁ ଏଠି ତ ଖାଇବା କଥା ଟିକେ ଆଉ ପ୍ୟାକେଟ୍ ଖାଇବା। ଆମର ତ ଆମର ଚିକେନ୍ ଫିକେନ୍ ସବୁ ସବୁ, ବଟର୍ ଚିକେନ୍, ଚିଲି ଚିକେନ୍ ସବୁ ଗୋଟେ ପ୍ୟାକେଟ୍ରେ ଆସୁଛି। ଆମେ ସେଇଟାକୁ ଗରମ କରିଦେବା, ଖାଇଦେବା। ଏଠି ଏମାନେ ସବୁ ସେଭଳିଆ ଖାଉଛନ୍ତି। ହେଇଗଲା, ଛୁଙ୍କଟା ରେଡ଼ି। ସବୁ ସରିଲା ପରେ ମୋର ରୋଷେଇ ଶେଷ। ଆଜିର ଲଞ୍ଚ ମୋର ପୁରା କମ୍ପ୍ଲିଟ୍। ବଢ଼ିଆ ଦେଖାଯାଉଛି ତ ନା? ମୁଁ ବଢ଼ିଆ ରୋଷେଇ କରୁଛି। ଭଲ ଭଲ ରୋଷେଇ ଶିଖିଗଲିଣି। ଆଉ ବାହା ହେଲେ ସବୁ ରୋଷେଇ ଶିଖିଯିବ। ହେଲା।